नमस्कार मंत्य को स्वागत कर आलोकर पर्व दीपावली अधर्म पर धर्मर विजय अंधार पर आलोकर जय यही दिन सहित जड़ित रही अनेक पौराणिक कथावस्तु पितृपुरुष को पिंडदान कले मोक्ष पाई सारा ओडिशार विश्वास रही पिंडदान सहित बड़ बड़ डाकि ओडिशार लोके दिन देवी लक्ष्मी और गणेश पूजन कराए पिठा मिठा खाई बाण फुटाई आनंदर सहित यह उत्सव को पालन करते लोके तेज चलित बर्ष कोरोना कटका जो लोके केवल निर्दिष्ट समय मध्य अर्थात राति 8 to 10 मध्य बाण फुटाई पारे तापी ओनली ग्रीन क्रैकर को अनुमति मिली तेज एने आलोचना ग्रीन दिवाली आलोचना पे आम सहित रही विभिन्न जगार आम प्रतिनिधि मैंने पूरी रही आम प्रतिनिधि आलोक आशुतोष कटक आम प्रतिनिधि इमरान खान भुवनेश्वर रही आम प्रतिनिधि सुशांत साहू ब्रह्मपुर रही आम प्रतिनिधि पीतांबर नायक और बालेश्वर रही आम प्रतिनिधि प्रकाश महांति तो निहाती भाव में आज जेहतु गोटे सेलिब्रेशन दिन गोटे उत्सवर दिन पिठा मिठा खाई बाण फुटेबे जेहेतु बाण तो परमिशन नाला कि शेष में ग्रीन क्रैकर को अनुमति रही तो केमी लोके पालन विभिन्न जगार दिवाली को से संपर्क में आम प्रतिनिधि मैंने सूचना देते तेज प्रथम पुरी को जी कारण पुरीर महात्म्य मानने श्रीक्षेत्र महात्म्य आज दिन में बेस कि रही कारण कावड़िया काठी जाली हो पिंडदान करने हो पुरी में साधारण भिड़ देखा मिलता है तो चलित बर्ष कर्ण कटका भी रही तो केमी पुरी में सब आरेजमेंट कर श्रद्धालु मानी ये दिवाली अवसर में आलोक रही प्रतिनिधि आलोक प्रथम आपको दिवाली अनेक अनेक शुभेच्छा तबे श्रीक्षेत्र धाम रे आज दिवाली उत्सव केमी सब व्यवस्था कर खास करी मंदिर रे महाप्रभु नीतिकांति आज स्वतंत्र कौन रही देखो नीलिमा आपन को मध्य पवित्र दीपावली अनेक सारा अभिनंदन एवं आम अगणित दर्शक मानक अनेक शुभेच्छा जो कथा आपड़ पचारे दीपावली संपूर्ण पूरी में फिका पड़ी नीलिमा आपड़ जानते प्रशासन तरफ श्रीमंदिर तो संपूर्ण रूपे बंद रही जेहेतु विशेष पर्वपर्वाणी मानक श्रीमंदिर बंद रहा निष्पत्ति करेक्षी में आज श्रीमंदिर बंद रही कि जो पाया सेवायत मैंने अच्छा से महाप्रभु दैनंदिन नीतिकांति जो भाव में होगा कथा से भाव में नीतिकांति कराऊ कि श्रीमंदिर अंचल और श्रीमंदिर सिंहद्वार अंचल और चतुष्पर्श अंचल को 144 धारा लागू कराई पूरा पूरी सीधा साल दृश्य देखा चाहिए मुझीमा आप देखो यही हूँ आम जो ठिया ये हूँ सिंहद्वार बाहर ब्यारिकेडर दृश्य किभली भाव में कौन भक्त श्रद्धा को जेहतु 144 धारा लागू कराई कोरोना कटक कड़ाकड़ी लागू कराई कोरोना संक्रमण को दृष्टि रखी संपूर्ण बड़दाण्ड अर्थात श्रीमंदिर सिंहासन सिंहद्वार ठूँ आरंभ कर श्रीमंदिर चतुष्पर्श अंचल को 144 धारा लागू कराई कौन भक्त श्रद्धा ना जो भक्त श्रद्धा मैंने पतित पावन को टे देखापी मन बुझे था से आज बारण कराई आम पूरा पूरी दृश्य देखा चाहिए नीलिमा ये हूँ पतित पावन पाखे ब्यारिकेड दृश्य यही ब्यारिकेड पाखु भक्त श्रद्धा मैंने पतित पावन को मन बुझे दर्शन करती कितु आज कौन भक्त एठार ना पूरा पूरी 144 धारा लागू कराई कैमेरा पर्सन पछपट को दृश्य देखा चाहिए से जोटी आप देखुं जगह भाया लज जो अच्छी से ब्यारिकेडिंग व्यवस्था कराई भक्त श्रद्धा मैंने से ही जगह ठिया होती पतित पावन को देखिपुट कि नीलमा आम पूर्व बुलेटिन में अनेक भक्त प्रतिक्रिया आने से बहुत निराश भाव प्रकाश करें कहींपर आप जानते परंपरा परंपरा को आज संपूर्ण रूपे दली मकती दीजिए आप जानते जो पया श्राद्ध श्रीमंदिर सिंह द्वार सम्मुखें जो पितृपुरुष मानी जो पिंडदान कराए महालया अवसर में जो मैंने पितृपुरुष को पिंडदान कर नपारी था से आज गोटे सुविधा थाए से आज पवित्र दीपावली अमावास्या उपलक्षे पिंडदान करता संपूर्ण रूपे बंद रही कि बड़दाण्ड में गोटे पार्श्व में पिंडदान कर सब बड़ विडम्बन विषय इतिहास नीलिमा प्रथम थरक बड़दाण्ड में अर्थात मरचिकट छक जो ट्राफिक पड़ी से देखिए से पयाश्राद्ध करा ये जो भक्त श्रद्धा मान नीलिमा देखुंसने पतित पावन को टे दर्शन करने को कितु जेहेतु पूरा पूरी कड़ा कटक रही से मन दुख से फेरी जाऊँगी जीक से आखि पतित पावन पाखक पड़ो से ही दर्शन करें तो निश्चित भाव में कौटना कौटी कोरोना आलर नीलिमा परंपरा को संपूर्ण रूपे प्रशासन दली मखची प्रथम थरपाई इतिहास में प्रथम थरपाई कावरिया काठी जाड़ा संपूर्ण रोक लगे आप देखुं भक्त श्रद्धा क्या भी पुलिस प्रशासन छाड़ू ना जो समस्त भक्त श्रद्धा अनुरोध करती पतित पावन को टे निकट दर्शन करने को कितु कौन भक्त श्रद्धा को पुलिस छाड़ू ना तो निश्चित भाव में आम कहीपर कौटना कौटी आप देखुं जो वृद्ध मौसी ये पतित पावन को दर्शन कर सानिध्य नौकर कितु जो पया श्राद्ध बा पितृपुरुष उद्देश्य जो श्राद्ध कराए से श्राद्ध आज सिंहद्वार सम्मुखर हो श्रीमंदिर चतुष्पार्श्व अंचल होना केवल बड़दाण्डर गोटे पार्श्वर ही अनुष्ठित हो जो श्रोतिर ब्राह्मण मैंने नियोजित होती पिंडदान करूँ कितु कावरिया काठी जाड़ा पर संपूर्ण रोक
लगी कारण काउरिया काठी जब जल्द वायु प्रदूषण हम जहाँ कि प्रशासन गाइडलाइन किंतु समस्त मन में दुख रोचे सेवायतों ठार आरंभ कर भक्त श्रद्धा समस्त से गोटे प्रश्न रोचे कोरोना को आड़ करके प्रशासन किभली भाव में कोरोना कटकणा लगेगा किभली भाव में सिंहद्वार सम्मुखें काउरिया काठी जाड़ा ठार आरंभ कर पयाश्राद्ध जेहेतु गोटे थर महाड़ा अमावास्यार जो मैंने दे न पारे से आज गोटे दिन में पयाश्राद्ध दे था तो ताकू भी प्रशासन संपूर्ण बंद कला तो निश्चित भाव में समस्त भक्त श्रद्धा मैंने मनरे बेस दुख जाहिर करण पयाश्राद्ध श्रीक्षेत्र दबा को आप जानते नीलिमा राज्य तथा राज्य बाहर अनेक संख्यार भक्त श्रद्धा मैंने आसी था समस्ते आज आसी पयाश्राद्ध दबा को कितु जिते बड़े देखिले श्रीमंदिर 144 धारा जारी करै छी सिंहद्वार ठारु नियति बारे भक्तक भितरे निराश देखिया को मिलि तथापि परंपरा बजाय रखिया पई जो लोक माने रहिछन्ते से माने निज घरे रही कार्या काठी जालछन्ते बड़ बड़ डाकुछन्ते कारण जेहेतु सरकारक नियम रहै छी कोविड कटकणा जारी रहै छी त नियति बारे आलोक अपन के अटके भी हम सतर जोडिछन्ते कटक इमरान बालेश्वर भी जोडिछन्ते हम प्रतिनिधि प्रकाश भी रहिछन्ते इमरान अपन को प्रथम दिवाली शुभेच्छा शुभकामना आशा करती भाव में जदिव फिका रही तथापि कटकिया हिसाब से कटक सहर जो रही सांस्कृतिक सहर दिवाली को लोके जमीती भी हो गोटे उत्सव माहौल उत्सव दिन हिसाब से पालू थे तो आज कटक रे केमती रही परिवेश खास कर ग्रीन क्राकर विषय टी इमरान अपडेट दिंतु केमी बिक्री हो बजार कौ कौ ता भितर बाण आसू लोकों भितर के आग्रह रही ग्रीन क्राकर को नहीं जेहतुबाला निर्मल मुझे प्रथम किसी कह पूर्व प्रथम आपंक आम समस्त दर्शक को शुभ दीपावली हार्दिक अभिनंदन और शुभेच्छा और जेहतु आप जानते दीपावली समय जेहतु सबुज बाण पटेप सरकार को अनुमति थी और हाइकोर्ट निर्देश देते हैं से अनुसार बाण व्यवसायी मैंने सबुज बाण कि सबुज बाण पर लाइसेंस अप्लाय करके लाइसेंस अप्लाय करापर जाए से बाण व्यवसाय करेंगे जहाँकि निष्पत्ति हो पारा ना और कटक सहर जो बाण व्यवसायी पूरा पूरी ठप हो जाए जेहतु सरकार को गाइडलाइन अनुसार कौन भी व्यवसायी को सबुज बाण बिक्री करने लाइसेंस जेहतु मिल पारे से जो कटक सहर जो प्रचंचल हो उठी ता बर्तमान पूरा पूरी भाव में ठप हो उठी और केवल गाँ भा कि जगह केवल दीप मिलू बर्तमान अच्छे नुआ सड़क ये नुआ सड़क गोटे एमती जगह जो जगह पूरा पूरी भाव में नुआ सड़क चौधरी बजार बालू बजार निमचड़ी सब एरिया जगह को देखिए संजोग करते सामान्य समय दीपावली आसे से समय विभिन्न प्रकार बाण दोकान विभिन्न प्रकार व्यवसाय लाइट दीप सब प्रकार जिनस मिले कितु आप जानते जेहतु चलते थर सरकार कटका रही गाइडलाइन रही से बाण व्यवसाय जो सामान्य जो बाण फुटा जाता है से बाण बेपार को बंद कर दी जाए केवल सबुज बाण फुटेपाई सबुज बाण बिक्री करने सरकार अनुमति थी हाईकोर्ट निर्देश देते कितु कटक सहर में जो बाण व्यवसायी मैंने थे से लाइसेंस जो मैंने अप्लाय करते सठिक समय से लाइसेंस अप्लाय करें ना जेहतु द्वंद्वर थे हाईकोर्ट को निर्देश थे निर्देश आसा पर द्वंद्वर थे कि लाइसेंस अप्लाय करेंगे कौन करेंगे कितु ता हो पारा ना से मैंने सबुज बाण जो होती जो दुकान कटक सहर कौटी हो पारे ना जो जगह बेन भाव में जो बाण से बिकुले से पुलिस जबत करती चढ़ाऊ करके से बाण जबत करने सहित से अटक रखुच्छे कितु सबुज बाण जेहतु काँ भाँ कौ जगह किसी मिल पारे ना जेहतु लोक मैंने अन्य जगह ग्रीन जब सबुज बाण किण आनी कितु जो बजार में दीप जब आप देखता देखिए तो दीप ये विभिन्न प्रकार दीप मिलू दीप सहित दीप तेल दीप जो तुड़ा सब विभिन्न प्रकार नूतन नूतन अर्थात इमरान मोटामोटी कह मानते आम जो देशी जिनस चाहिदा बढ़ी कारण देखो चाइना जिनस को लोक बर्जन करटी दीपर चाहिदा बढ़ी जेहेतु बाण ना तेणु जो मैंने बाण व्यवसायी थे देखा मिली मार्केट कि दीप व्यवसाय करता है बाण को तो अनुमति मिले तेणु दीप व्यवसाय करते आपे कि आम साथ बर्तमान भुवनेश्वर जोड़ी आम प्रतिनिधि सुशांत साहू रही सुशांत आपन को हापी दिवाली शुभेच्छा दिवाली शुभेच्छा आप अच्छा मार्केट जहाँ सूचना रही कि बाड़ जो ग्रीन दिवाली कथा कहे आम ना भी आलोचना रखी कि ग्रीन दिवाली कारण देखो एथरक एमती सिस्टम होती इको सिस्टम भाई परिवेश प्रदूषण सुजोग ना कारण बाण व्यवसाय टोटाली बंद बाण फुटापी अनुमति ना अनुमति लोक मैंने कोविड गाइडलाइन भितर पालन करेंगे तो मोटामोटी सेफली से पालन करेंगे तथापि दिवाली केमी आप देखुं जो उत्साह उद्दीपना फिका पड़ी ना सामान रही देखु नीलिमा आपण को मध्य दीपावली अनेक अनेक शुभेच्छा ता सहित तमाम अर्गसर दर्शक मानू दीपावली अनेक शुभेच्छा और शुभकामना मुझे अच्छी भुवनेश्वर मार्केटर दृश्य मुझे कैमेरा पर्सन को अनुरोध करी सीधासख दृश्य देखे आप देखिपे अवश्य पूर्व वर्ष अपेक्षा पूर्व वर्ष तो संपूर्ण भाव ब्यान कर मात्र ए वर्ष टी अनुमति मिली कि गले आप देखि पूर्व जो दीपावली गुड़िकरे जो भाव मार्केट में भिड़ जमे ता अपेक्षा टी भिड़ कम जमी सहित
ବ୍ୟବସାୟୀ ମାନେ ଗୋଟେ କହିବା କଥା ଯେ ଅନେକ ବର୍ଷ ଏବଂ ପୂର୍ବ ବର୍ଷ ଅପେକ୍ଷା ଯେଉଁଭଳି ଭାବେ ବ୍ୟବସାୟ ହେଉଥିଲା ସେଭଳି ଭାବେ ବ୍ୟବସାୟ ନାହିଁ। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଗରୁ ଯେତେ ଦେଖୁଥିଲେ ଯେଉଁଭଳି ଭାବେ ବାଣ ବ୍ୟବସାୟ ହେଉଥିଲା, ଏବେ ତ କେବଳ ଗ୍ରୀନ କ୍ରାକରକୁ ଅନୁମତି ମିଳିଛି। କ'ଣ କହିବେ, ବ୍ୟବସାୟ କେମିତି ହେଉଛି? ବ୍ୟବସାୟ ଆପଣଙ୍କୁ କ'ଣ କହିବୁ, ଆପଣ ଜାଣନ୍ତୁ ସରକାର ବାଣ ବେପାର ଯଦି ଆଇନ ଦେଇଥାନ୍ତା ଆଗରୁ ଆମେ ଦୁଇ ପଇସା ଲାଭ କରିଥାନ୍ତୁ। ବର୍ତ୍ତମାନ ଅବିହା ଯେଉଁ ବେପାର ଆମେ ତା ମୂଲ୍ୟ ବି ପାଉନୁ, ଆମେ ଯାହା କିଣିଛୁ ଲୋକ ଆଉ ହୁଅନ୍ତି ଗଲା ବର୍ଷ ବିକା ହେଉଥିଲା 10 ଟଙ୍କା, ଆମେ 10 ଟଙ୍କାରେ ଦିଅ, ଡିଜେଲ ଆସିଲା 70 ଟଙ୍କା, ଅବିକା ହେଲେ 110 ଟଙ୍କା, ଆମେ କେମିତି ଦେବୁ? 10 ଟଙ୍କାରେ କେମିତି ଦେବୁ? ଆମେ ଯେଉଁ ଜିନିଷଟା ମଗାଉଛୁ ସେଇଟା 10 ଟଙ୍କା 8 ଟଙ୍କା କିଣା ପଡ଼ୁଥିଲା, 10 ଟଙ୍କା ବିକୁଥିଲୁ, ଅବିକା ଆମକୁ ପିଣୁଛି 15 ଟଙ୍କା, ଆମେ ତାକୁ 2 ଟଙ୍କା ଲାଭ କରିବୁ? ଯଦି ସେମିତି ନ ମିଳିବ ଆମେ କାହିଁ ବେପାର କରିବୁ? ବର୍ତ୍ତମାନ ଏ ଆରମା ମେଲେଇଛୁ, ଆମକୁ ଯେଉଁ ଲସ୍ ଆମେ କାହାକୁ କହିବୁ? ବର୍ତ୍ତମାନ ଆମେ କିଛି କହିପାରିବୁନି, ଆମର ଏ ବର୍ଷ ପୁରା ଘାଟାରେ ଯାଉଛି, ସରକାରର ଆଇନ ବେକାର ହେଇଗଲା। ଆମକୁ ଆଗରୁ ଜଣାଇଥିଲେ 2 ପଇସା ଲାଭ କରିଥାନ୍ତୁ, ଆମେ ବେପାରୀମାନେ ହତାଶ। ଭାଇନା, ଆପଣ ଯେଉଁ ଗ୍ରୀନ କ୍ରାକର କଥା କହୁଥିଲେ, ଯେହେତୁ ଗ୍ରୀନ କ୍ରାକର ପାଇଁ ହେଇଛି, କେଉଁ କେଉଁ ବାଣକୁ ବିଶେଷ ଭାବେ ଚାହିଦା ରହିଛି ଏବଂ ଲୋକ ବେଶୀ ନେଉଛନ୍ତି? ସାର୍, ହ୍ୱାଟ୍ ୟୁ ମିନ୍ ବାଇ ଗ୍ରୀନ କ୍ରାକର୍ସ? ୱି ଅଲ୍ ଡୋଣ୍ଟ ନୋ ଆବାଉଟ୍ ଗ୍ରୀନ କ୍ରାକର୍ସ। ହ୍ୱାଟ୍ ଇଜ୍ ଗ୍ରୀନ କ୍ରାକର୍ସ? ନୋ, ନୋବଡ଼ି ଏଲ୍ସ ଇଜ୍ ଆୱାର୍ ଆବାଉଟ୍ ଇଟ୍। ହୋଲସେଲର୍ ସେଜ୍ ଆଇ ଡୋଣ୍ଟ ନୋ, ହୋଲସେଲର୍ ସେଜ୍ ଆଇ ଡୋଣ୍ଟ ନୋ। ଆମେ ବିକୁଛୁ ପପ୍ଅପ୍ ଆଜ୍ଞା, ଯେଉଁଟା କରୋନା ଫ୍ରି, ଆପଣ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କରୋନା ଫ୍ରି, କରୋନା ପାଣ୍ଡେମିକକୁ ଦେଖିକି ଆମେ ଯାହା ବିକୁଛୁ ନର୍ମାଲ ବାଣ ବିକୁଛୁ ଆଜ୍ଞା, ଯେଉଁଟାକି ଧୂଆଁ ହେବନି, ବାଣ ହେବନି, କିଛି ହେବନି, ନିଆଁ ହେବନି, କିଛି ଅସୁବିଧାନି। ଆଉ ଯେଉଁ ଗ୍ରୀନ କ୍ରାକର ଟୁ ଡେଜ୍ ବିଫୋର୍ ଗୋଟେ ଡିକ୍ଲେୟାର କଲେ, ମାନେ ହ୍ୱାଟ୍ ଡଜ୍ ଇଟ୍ ମିନ୍ସ? ନୋବଡ଼ି ସେ ଆୱାର୍ ଆମର ଲସ୍, ଆମର ଡେଫିନେଟଲି ଇଟ୍ ଇଜ୍ ଲସ୍। ଆମେ ଯାହା କିଣିଛୁ ଆମେ ତାକୁ ବିକୁଛୁ ଆଜ୍ଞା, ଆମେ ପୁରୁଣା ବାଣ ବିକୁନୁ, ନୂଆ ବାଣ ବିକୁ। ଜାଗା ବର୍ତ୍ତମାନ ରଙ୍ଗୋଲି ନେଇଛି, ଏବଂ ଯଦି ଆମେ ଦେଖିବା ଦୀପର ସମ୍ଭାର ମାର୍କେଟରେ ବେଶ ଦେଖିବାକୁ ମିଳିଛି। ସୁଶାନ୍ତ, ଆମେ ନେବା ଆଉ କିଛି ପ୍ରତିକ୍ରିୟା ନେବା, କିନ୍ତୁ ଏବେ ଯିବା ଟିକେ ବାଲେଶ୍ୱର। ବାଲେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ରହିଛନ୍ତି। ପ୍ରକାଶ, ହାପି ଦିୱାଲି! ବାଲେଶ୍ୱରରେ ଦିୱାଲିର କେମିତି ରହିଛି ସେଲିବ୍ରେସନ? ଫିକା ତ ପଡ଼ିଛି ସବୁ ଜାଗାରୁ। ଆମ ପ୍ରତିନିଧିମାନେ ସୂଚନା ଦେଉଛନ୍ତି କି ଯେହେତୁ କରୋନା କଟକଣା ରହିଛି, କେଉଁଠି ନା କେଉଁଠି ଫିକା ପଡ଼ିଛି, କିନ୍ତୁ ଘରେ ଘରେ ପିଠା ମିଠା ଖାଇ ପରସ୍ପରକୁ ମାନେ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି। ତ କେମିତି ରହିଛି ବାଲେଶ୍ୱରରେ ସେଲିବ୍ରେସନ, କେମିତି ରହିଛି ଖାସ କରି ଯେଉଁ ଗ୍ରୀନ ଦିୱାଲି ଅର୍ଥାତ୍ ଗ୍ରୀନ କ୍ରାକରକୁ ଅନୁମତି, ତାର ଚାହିଦା କେମିତି ରହିଛି? ଦେଖନ୍ତୁ ନୀଳିମା, ଯେଉଁ ଶୁଭ ଦୀପାବଳି ଅବସରରେ ଆମର ଅର୍ଗସର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, ଅର୍ଥାତ୍ ଅର୍ଗସକୁ ଯେଉଁ ଜାଗାରେ ଯେଉଁମାନେ ପହଞ୍ଚାଇଛନ୍ତି, ସେମାନଙ୍କୁ ତ ପ୍ରଥମେ ଏ ଶୁଭ ଦୀପାବଳି ଅବସରରେ ଢେର ସାରା ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ତା ସହିତ ଅର୍ଗସର ସମସ୍ତ କର୍ମକର୍ତ୍ତା ତାଙ୍କୁ ମଧ୍ୟ ଶୁଭକାମନା ଜାଣିଥାନ୍ତୁ। ଯେଉଁଭଳି ଭାବେ ଯେତେବେଳେ ନୀଳିମା କଟକ ପରେ ପରେ କଳା ସଂସ୍କୃତି ଓ ପରମ୍ପରାର ସହର ହେଉଛି ବାଲେଶ୍ୱର, ଆପଣ ଜାଣିଥାନ୍ତୁ। ଏଠି ମଧ୍ୟ ଯେକୌଣସି ପର୍ବପର୍ବାଣି ହୁଏ ଲୋକମାନେ ଧୁମ୍ଧାମ୍ରେ ମନ ଖୁସି କରିକି ମନ ଖୋଲା ମନରେ ସେମାନେ ପାଳନ କରିଥାନ୍ତି। ଏଥର ଦୀପାବଳି ନିଶ୍ଚିତ ଭାବେ ଯେଉଁଭଳି ଭାବେ ଲୋକମାନଙ୍କ ମଧ୍ୟରେ ଟିକା ଫିକା ପଡ଼ିଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗ୍ରୀନ କ୍ରାକର କଥା ଆପଣ ଯେତେବେଳେ କହୁଛନ୍ତି, ଗ୍ରୀନ କ୍ରାକର ଏମିତି କିଛି ସେଭଳିଆ କୌଣସି ବାଣ ବର୍ତ୍ତମାନ ମଧ୍ୟ ମାର୍କେଟକୁ ଆସିନାହିଁ ବା ଲୋକମାନେ ଏଥିରେ ଅବଗତ ମଧ୍ୟ ନାହାନ୍ତି। ଯେହେତୁ ସରକାର କୋଭିଡ କଟକଣାକୁ ରଖିକି ଯେହେତୁ ପ୍ରଦୂଷଣ ହେବ ନାହିଁ ଏହାକୁ ଲକ୍ଷ୍ୟ କରିକି ସବୁଜ ବାଣ ନେଇକି ଆମେ ଦୀପାବଳି ମନେଇବା କଥା କହିଛନ୍ତି, କିନ୍ତୁ ଏଥର ଚାଇନା ଲାଇଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଲାଇଟ୍ କଥା କୁହନ୍ତୁ, ତାହା ମଧ୍ୟ ଏଥର ମାର୍କେଟରେ ମାନ୍ଦା ହେଇଛି। ଦେଶୀ ଯେଉଁ ଜିନିଷ କୁହାଯାଉଛି ବା ଦୀପର ଏଥର ଚାହିଦା ଆପଣ ଦେଖୁଛନ୍ତି ମାର୍କେଟର, ଦୀପର ସମ୍ଭାର ସବୁଆଡ଼େ ଅଛି। ତା ସହିତ ତେଲ ଏବଂ ମହମବତୀ ଏକ ମଧ୍ୟ ଏହାର ଚାହିଦା ରହିଛି। ବିଭିନ୍ନ କିସମର ଦୀପ ଆପଣ ଦେଖୁଥିବେ, ଯେଉଁଭଳି ଭାବେ ଡିଜାଇନର ଦୀପ ସବୁ ବିକ୍ରି ହେଉଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଶୁଭ ଦୀପାବଳି ଅବସରରେ ଦୀପଟେ ନେଇକି ସେମାନେ ଘରେ ଜାଳିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ହେଉଛି ପିପେଇ ଅମାବାସ୍ୟା, ପୟାଁ ଅମାବାସ୍ୟା, ଯେଉଁମାନେ କି ବଡ଼ ବଡ଼ିଆକୁ ଶ୍ରାଦ୍ଧ ଦେଇଥାନ୍ତି, ସେଥିପାଇଁ ଯେଉଁ ନଳିତା ଗଛରୁ ଯେଉଁ ବାହାରେ ଯେଉଁ କାଠି ତାହା ସେ ମାଧ୍ୟମରେ ସମସ୍ତେ ବଡ଼ ବଡ଼ିଆକୁ ସେମାନେ ଆଜି ଡାକିଥାନ୍ତି ବା ପିଣ୍ଡଦାନ ମଧ୍ୟ ଦେଇଥାନ୍ତି। ତ ବାଲେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ ଏ ଯେଉଁ ସମ୍ପୂର୍ଣ୍ଣ ଚିତ୍ର, କେବଳ ଏ ଭିଡ଼ ହେଉଛି ଦୀପାବଳି ପାଇଁ ଲୋକମାନେ କେଉଁଭଳି ଭାବେ ସୁରୁଖୁରୁରେ ଦୀପ ଜାଳିବେ ଏବଂ ଦୀପାବଳିରେ ସେମାନେ ଏ ଯେଉଁ ଉତ୍ସବକୁ ଅଧିକ ଦ୍ୱିଗୁଣିତ କରିବେ, ଏନେକି ପୁରା ଚଳଚଞ୍ଚଳ ବର୍ତ୍ତମାନ ମାର୍କେଟ ଅଛି। ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି ଆସିଛନ୍ତି କେଉଁଭଳି ଭାବେ ଦୀପ ଦୀପାବଳିରେ ଦୀପ ମନାଉଛନ୍ତି। ଆଜ୍ଞା,
ଆଜି ହେଉଛି ଶୁଭ ଦୀପାବଳି, ଆପଣଙ୍କୁ ମଧ୍ୟ ଢେର ସାରା ଶୁଭକାମନା। କ'ଣ କେମିତି ଦୀପାବଳି ଏଥର କେମିତି ମନାଉଛନ୍ତି? ପ୍ରତିବର୍ଷ ଅପେକ୍ଷା ଟିକେ ନିଆରା, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ନିଆରା ଅଛି। ଗଲା ବର୍ଷ ତ ହେଇନଥିଲା, ଏ ବର୍ଷ ଯାହା ହଉ ମାନେ ହେଇଛି। ସରକାରଙ୍କର ନୀତି ନିୟମକୁ ପାଳନ କରି ସମସ୍ତେ ପାଳନ କରୁଛନ୍ତି ଆଉ। ଟିକେ ମନ ଦୁଃଖ ହେଉଥିବ ନିହାତି ଯେଉଁଭଳିଆ ବାଣ ଫୁଟା ଯାଏ ପିଲା? ଦୁଃଖ ନାହିଁ, ପ୍ରଥମେ ଜୀବନ ଜୀବିକା ତାପରେ ଜୀବିକା। ଆନନ୍ଦ କରିବାରେ ଯଦି ଦୁଃଖ ଆସିଲା ସେଥିରେ ସେ ଆନନ୍ଦ କରିବାର କିଛି ମୂଲ୍ୟ ନାହିଁ, ଏଥିରେ ଭାବିବାର କିଛି ନାହିଁ। ସରକାର ଯେଉଁ ନୀତି ନିୟମ ପାଳନ କରିଛନ୍ତି ସେହି ନୀତି ନିୟମ ପାଳନ କରି ସମସ୍ତେ ମାନିବା ବି ଦରକାର, ମୁଁ ବି ମାନୁଛି ସମସ୍ତେ ମାନିବା ଦରକାର। ବଞ୍ଚି ରହିଲେ ତ ସଂସାର ରହିବ, ଆମେ ପୁଣି ଆଗକୁ ବଢ଼ିବା କି କରିବା? ଯଦି ଆମେ ମାନେ ଆନନ୍ଦ ମହୋତ୍ସବ କରିକି ଯଦି ଆମକୁ କ୍ଷତି ହେବ ତାହେଲେ ଆମେ କ'ଣ ପାଇଁ ସେଇ ପ୍ରକାରର ଇଏ କରିବା? ଦେଖୁଥିଲେ ନୀଳିମା ପ୍ରତୀକ ଆମେ ନେଉଥିଲୁ, ଯେଉଁମାନେ କି ବାଲେଶ୍ୱରବାସୀ ଅଛନ୍ତି ସେମାନେ କହୁଥିଲେ କି ଯେ ଜୀବନ ରହିଲେ ଜୀବିକା ରହିଲେ ଆଗାମୀ ବର୍ଷ ଆମେ ମଧ୍ୟ ଦୀପାବଳି ଆହୁରି ଭଲ ଭାବେ ଉପଭୋଗ କରିବା। ଆଜ୍ଞା, ଏଥର ଦୀପାବଳି କେମିତି ଲାଗୁଛି? ପ୍ରତ୍ୟେକ ବର୍ଷ ଯେମିତି ବାଣ ଦୋକାନମାନଙ୍କ ଥାଏ, ଏଥର ବାଣ ଦୋକାନ ନାହିଁ, ଗ୍ରୀନ୍ ବାଣ କଥା କହୁଛି ବା ଗ୍ରୀନ୍ କ୍ରାକର କଥା କହୁଛି, ଦୀପର ଚାହିଦା ମଧ୍ୟ ଟିକେ ଏଥର ବେଶୀ ବଢ଼ିଛି। ଆପଣ ଦୀପାବଳି ଏଥର କେମିତି ମନାଉଛନ୍ତି? ହଁ ସାର୍, ଏଥର ବାଣର ଅବସ୍ଥା ତ ବହୁତ ନାହିଁ, ତଥାପି ଆମେ ବର୍ତ୍ତମାନ ଏଇ ସବୁ ଦୀପ ପିଲାମାନଙ୍କ ପାଇଁ ଯେଉଁ ଛରଛରି ବାଣ ଏଗା ସବୁ ନେଇକି ଆମେ ଯାଇକି ଘରେ କାମ କରୁଛୁ। ଆଉ ତ ବାଣ ପାଇଁ ତ ଗଭର୍ଣ୍ଣମେଣ୍ଟ କଟକଣା, ବେଶୀ ବାଣ ବି ମାର୍କେଟରେ ବିକ୍ରି ନାହିଁ, ଖାଲି ଏଇ ଦୀପ ଫିପ ଜଳେଇକି କାମ ଆମେ ସବୁ କରୁଛୁ ଆଉ। ଜଳେଇବେ ଏବଂ ଯେଉଁ ମହମବତୀ ଅଛି ସେଗୁଡ଼ା ମଧ୍ୟ ଜଳେଇବେ, ଜଳେଇଲା ପରେ ସେମାନେ ଯାଇକି ଇଏ କରିବେ। ଏଥର ଆମେ ଦେଖିବା ଏଇ ଯେଉଁ ଦୀପ ଦୋକାନୀମାନେ ଅଛନ୍ତି ସେମାନଙ୍କର ବେପାର କେମିତି ହେଇଛି ବା ବିଜନେସ୍ କେଉଁଭଳିଆ ହେଇଛି? ଆଜ୍ଞା, କ'ଣ କହିବେ ଏଥର ବେପାର କେମିତି ଅଛି? ପ୍ରତିବର୍ଷ ଚାଇନା ଲାଇଟ୍ ଉପରେ ବେଶୀ ମାର୍କେଟ ଥାଏ, ଏଥର ଆମେ ଦେଖୁଛୁ ଜିତ ଦୀପର ଟିକେ ଚାହିଦା ବଢ଼ିଛି, କେମିତି କ'ଣ ବେପାର? ଚାହିଦା ବଢ଼ିଛି କିନ୍ତୁ ରେଟ୍ କିଛି ବଢ଼ିନି, ସେଇ ରେଟ୍ ରହିଛି। ଚାଇନା ଲାଇଟ୍ କମ୍, ଏଇଟା ବେଶୀ ଦୀପ ନେଉଛନ୍ତି ଆଉ, ଏଛନ୍ତି ବାଣ ଫାଣ ତ ସବୁ ବନ୍ଦ ହେଇଯାଇଛି ଆଉ, ଦୀପ ଉପରେ ମୋମବତୀ କମ୍ ନେଉଛନ୍ତି, ଦୀପ ବେଶୀ ନେଉଛନ୍ତି। ସେଇ ରଙ୍ଗ ମୋଟାମୋଟି ଏମିତି କିଛି ଖାସ୍ ନାହିଁ, ଭଲ ଖାସ୍ ନାହିଁ, ତଥାପି ଏଥର ମୋଟାମୋଟି ଭାବେ ଯଦି କହିବାକୁ ଯାଇବା ଏଥର ବାଣର ଦୀପର ବିଜନେସ୍ ଭଲ ଖାସ୍ ନଥିବା ଖାସ୍ ଭିତରେ ଦୀପାବଳିକୁ ଖାସ୍ ବନେଇବା ପାଇଁ ଲୋକ ପ୍ରୟାସ କରୁଛନ୍ତି, ଘରେ ରହୁଛନ୍ତି, ପରିବାର ପରିଜନଙ୍କ ସହିତ ମିଶି ଆଟଲିଷ୍ଟ ମାନେ କିଛିଟା କ୍ୱାଲିଟି ଟାଇମ୍ ସେମାନେ ସ୍ପେଣ୍ଡ କରୁଛନ୍ତି। ଚାଲନ୍ତୁ ଯିବା ବ୍ରହ୍ମପୁର, ବ୍ରହ୍ମପୁରରେ ରହିଛନ୍ତି ଆମ ପ୍ରତିନିଧି ବିସ୍ମୟ ପ୍ରଧାନ, କାରଣ ବ୍ରହ୍ମପୁରରେ କେମିତି ରହିଛି ସେଲିବ୍ରେସନ୍ର ମାହୋଲ ଏବଂ ଖାସ୍ କରି ବାଣ ବ୍ୟବସାୟ କେମିତି ଚାଲିଛି, ମାର୍କେଟ କେତେ ମାନ୍ଦା ରହିଛି ନା ମାର୍କେଟ ଚଳଚଞ୍ଚଳ ରହିଛି, ବିସ୍ମୟ ଅଧିକ ସୂଚନା ଦେବେ ସେଥିପାଇଁ। ବିସ୍ମୟ ହାପି ଦିୱାଲି, ବ୍ରହ୍ମପୁରରେ କେମିତି ଚାଲିଛି ଦିୱାଲି ସେଲିବ୍ରେସନ୍, ଦିୱାଲି ମାର୍କେଟର ହାଲ କ'ଣ ରହିଛି ବିସ୍ମୟ? ନିହାତି ନେଳିମା, ଆପଣଙ୍କୁ ମଧ୍ୟ ହାପି ଦିୱାଲି, ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ହାପି ଦିୱାଲି। ଯେଉଁଭଳି ଭାବେ ଜାଣିଥିବେ ଯେ ଆଜି ଯେଉଁଛି ପବିତ୍ର ଆଲୋକ ପର୍ବ ଦୀପାବଳି, ଯେଉଁଥି ନେଇ ଯେହେତୁ ଗଞ୍ଜାମରେ କରୋନା ସଂଖ୍ୟା କୋଭିଡ କଟକଣା କୋହଳ କରାଯାଇଛି ସେଥିପାଇଁ ଚଳଚଞ୍ଚଳ ହୋଇଥିଲେ ସୁଦ୍ଧା, ଯେହେତୁ ଏବେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମରେ କୌଣସି ବାଣ ବେପାରୀକୁ ଲାଇସେନ୍ସ ଦିଆଯାଇନି, ଯାହାକୁ ନେଇ ବାଣ ବେପାରୀଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଯାଇଛି। ଅନ୍ୟପକ୍ଷରେ ଦେଖିବା ଯଦି ଯୋଉ ସବୁଜ ଦୀପାବଳି ପାଳନ କରିବା କଥା କହୁଛନ୍ତି, ଯେଉଁଭଳି ସରକାର ଯୋଉ ସବୁଜ ବାଣ ଫୁଟିବା କଥା କହୁଥିଲି, ସେଥିପାଇଁ ଗୋଟିଏ କୋଉଠି ନା କୋଉଠି ମାର୍କେଟ ମାନ୍ଦା ଅଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ହଉଛୁ ହୁମା ମାର୍କେଟରେ, ଯେଉଁଭଳି ଭାବେ ଯୋଉ ମାର୍କେଟ ସୁଦ୍ଧା ଦେଖିପାରୁଥିଲେ ସେତେଟା ଗହଳି ନାହିଁ, କିନ୍ତୁ ଯୋଉ ଯେହେତୁ ଆଜି ପୂଜା ରହିଛି, ଯୋଉ ବଡ ବଡ଼ଙ୍କୁ ଡାକା ହବ ପୂଜା ରହିଛି, ସେଥିପାଇଁ ଗୋଟେ ଫଳ ଦୋକାନଠୁ ନେଇ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ କୋଉଠି ନା କୋଉଠି ଟିକେ ଟିକେ ଗହଳି ଅଛି। ତ ଆମେ ସେଠାର ପ୍ରତିକା ନେବା ଆମ ସବୁ ଲୋକ ଅଛନ୍ତି, କ'ଣ କହିବେ? ଦେଖିବା ଯଦି କୋଭିଡ କଟକଣା ଯେହେତୁ 2 ବର୍ଷ ଫିକା ପଡିଗଲା ଦୀପାବଳି, ଚଳିତ ବର୍ଷ ମଧ୍ୟ ସରକାର ଅନୁମତି ଦେଲେ ସବୁଜ ବାଣ ଫୁଟେଇ ପାରିବେ, ବାଣ ଫୁଟେଇ ପାରିନି, କେବେ ଦେଖୁଛନ୍ତି ସବୁ? ମୁଁ ପ୍ରଥମେ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ, ଯେ ଯୋଉ ଦୀପାବଳି ପାଇଁ ବେଆଇନ କରେ ନିଷେଧ କଲେ ତ ବାଣ ବିକା ହେଇଯାଇପାରିବନି। ବର୍ତ୍ତମାନ ଗୋଟେ ଦୃଷ୍ଟିରୁ କରୋନାର ଲୋକମାନେ ଆର୍ଥିକ ଦୃଷ୍ଟିରେ ମାନେ 2 ଦିନ କାଟୁଥିବା ବେଳେ ବାଣର ଲାଇସେନ୍ସ ବନ୍ଦ କଲେ ଲୋକେ ତାର ବଞ୍ଚିଥିଲେ, ଦ୍ୱିତୀୟରେ ପ୍ରଦୂଷଣ ବନ୍ଦ ହେଇଗଲା। ଯଦି କରୋନା ଯୋଉ 2 ବର୍ଷର ଯୋଉ ଆର୍ଥିକ ପରିସ୍ଥିତି, ସେଥିପାଇଁ ପ୍ରଶାସନ ଧନ୍ୟବାଦ। ବର୍ତ୍ତମାନ ଲୋକମାନେ ସବୁଜ ସବୁଜ, ବର୍ତ୍ତମାନ ଦୀପାବଳିରେ ମାଟି ଦୀପର ଚାହିଦା ବଢିଛି, ବିଦ୍ୟୁତ ଲାଇଟ୍ର ଚାହିଦା ବଢିଛି, ବାଣକୁ ଦୂରେଇ ଯାଇଛନ୍ତି ଲୋକମାନେ। ସତ ପ୍ରକୃତ ଆମେ ଦେଖୁଛୁ ପ୍ରଶାସନ ବନ୍ଦ କରିଥିଲେ ଲୋକମାନେ ଚାହିଁଥିଲେ କୁଡ଼ ହେଲେ ଆଣିପାରୁନାହାନ୍ତି। ଦେଖିବା ସରକାର ନିୟମ ଭଳିଆ ସବୁଜ ବାଣ, ଗୋଟେ ଗୋଟେ ଯୋଉ ମାଟି ଦୀପ ମାନେ କାରିଗର ଥିବେ ସେମାନଙ୍କ ଚାହିଦା ଟିକେ ବଢିଛି, ମାଟି ଦୀପ ଲୋକ ଜଳେଇବେ ଜଳେଇ ଦେଖୁଛନ୍ତି। ଦେଖନ୍ତୁ, ଏଠି ଗ୍ରୀନ ଦୀପ ହେଲେ ଗ୍ରାମାଞ୍ଚଳରେ କିଛି ଜାଣିପାରନ୍ତି, କାରଣ ଦୀପାବଳି ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ଉତ୍ସବର ଦିନ, ଯାହାଫଳରେ ଲୋକମାନେ ଗ୍ରୀନ ଦୀପ ଜାଳିପାରନ୍ତି। ବେପାରୀମାନେ ଯୋଉ ଆମର ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ବାଣ ପାଇଁ ଲାଇସେନ୍ସ ଦେଇନିଅନ୍ତି ସରକାର, ତାପରେ ମଧ୍ୟ ବାଣର ଚାହିଦା ମଧ୍ୟ କମିଯାଇଛି, ଏବଂ ଏ ବର୍ଷ ମଧ୍ୟ ବାଣ ଫୁଟେନି, ଦୀପକୁ ଜାଳି ବର୍ତ୍ତମାନ ବାଣ ଇଏ ପାଳିତ କରିବେ। ଆଉ ବର୍ତ୍ତମାନ ମାଟି ଦୀପର ଚାହିଦା ବହୁତ ବଢିଯାଇଛି, ଯାହାଫଳରେ ମାଟି କାରିଗର ତାଙ୍କର ମଧ୍ୟ କୋରୋନା ଟାଇମ୍ରେ ତାଙ୍କର ଯୋଉ ଆର୍ଥିକ ସହାୟତା ରହିଛି ସେମାନେ ମଧ୍ୟ ସୁଦୃଢ଼ ହେବେ, ଏବଂ ସରକାରଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣେଇବି, ଯାହା ହେଲେ ଯୋଉ ଆମର ଯୋଉ ପରିବେଶ ପାଇଁ ଯୋଉ ଆମର ବାଣ ବନ୍ଦ କରୁଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ଏବଂ ଆମ ଅଞ୍ଚଳ ପାଇଁ ମଧ୍ୟ ବହୁତ ଭଲ ଆଜି ଯୋଉ ଦୀପାବଳି ପାଇଁ ଏବଂ ଅନେକ ଲୋକ ମନ ଫିକା ପଡିଯାଇଛି ସେମାନେ ମାଟି ଦୀପ ଏବଂ ମିଲିଟାରୀ ଦୀପ ଜାଳିକି ସେମାନେ ପାଳନ କରୁଛନ୍ତି ଆଉ କଣ କହିବେ ଆଜ୍ଞା କେମିତି ଦେଖୁଛନ୍ତି ସରକାରଙ୍କ ନିୟମ କେମିତି ଦେଖନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଦଉଛି ଓଡ଼ିଶା ପ୍ରଶାସନକୁ ଯୋଉ ପ୍ରକାର ବାଣର ଯୋଉ ଚାହିଦା ଥିଲା ଯୋଉ ପ୍ରକାର ବାଣର ଯୋଉ ଅପବ୍ୟବହାର ବ୍ୟବହାର କରୁଥିଲେ ସେବାକୁ ବନ୍ଦ କରି ଗ୍ରୀନ ବାଣର ପଦକ୍ଷେପ ନେଇଛନ୍ତି ଯୋଉ ଗ୍ରୀନ ବାଣର ଲୋକମାନେ କିଛି ଜାଣିପାରୁନାହାନ୍ତି କିନ୍ତୁ ଗ୍ରୀନ ବାଣକୁ ଟାଇପ୍ର ଫୁଟାଯିବ କୋଉ ଟାଇପ୍ର ଲୋକମାନେ ଆଣିକିରି ତାଙ୍କର ଦିଆଯିବ ସେ ପ୍ରତି ତାଙ୍କର କୌଣସି ଧାରଣା ନାହିଁ କିନ୍ତୁ ମୁଁ ଗୋଟେ ଧନ୍ୟବାଦ ଦଉଛି ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ ଯେହେତୁ ତାଙ୍କ ଯୋଉ ପ୍ରଶାସନ ବାଣର ଯୋଉ ଚାହିଦାଟାକୁ କମେଇ ଗ୍ରୀନ ବାଣର ପଦକ୍ଷେପ ନେଇଛନ୍ତି ବହୁତ ବହୁତ ମୁଁ ସୌଭାଗ୍ୟ ଭାବୁଛି ନୀଳିଆ ପ୍ରତିକ୍ରିୟା ଶୁଣୁଥିଲେ ଯୋଉଭଳିଆ ଗଞ୍ଜାମବାସୀଙ୍କର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ବାଣ ବେପାରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇସେନ୍ସ ଦିଆଯାଇଥିଲା ବେଳେ ବର୍ତ୍ତମାନର ସମୟରେ ମାର୍କେଟରେ କୋଉଠି ନା କୋଉଠି ବାଣ ବିକା ଦଉନି କାହିଁକି ନା ଗତକାଲି ମଧ୍ୟ ଛତ୍ରପୁର ପୋଲିସ ତରଫରୁ ରମ୍ଭା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଆଉ ଲକ୍ଷ ଲକ୍ଷ ଟଙ୍କାରେ ମଧ୍ୟ ବାଣ ଜବତ କରାଯାଇଥିଲା ପୋଲିସ ଉପରେ ସୂଚନା ଦେଉଥିଲେ ଥାନା ଯାଇଛି କିନ୍ତୁ ବର୍ତ୍ତମାନ ସମୟରେ ଖାଲି ପୂଜା ସାମଗ୍ରୀ ଛାଡ଼ିଦେଲା ସବୁବେଳେ ଦୀପ ସାମଗ୍ରୀ ମାଟି ଦୀପ ଚାହିଦାକୁ ଛାଡ଼ିଲା ପରେ ଆଉ କୋଉଠି ବି ବାଣ ବିକା ଯାଉନି ତେଣୁ କୋଉଠି ନା କୋଉଠି ଗଞ୍ଜାମରେ ମଧ୍ୟ ଟିକେ ଫିକା ପଡିଛି କାହିଁକି ନା ବାଣ ଫୁଟିବା ପାଇଁ ଯେହେତୁ ଦୀପାବଳିର ନିୟମ ରହିଛି ତେଣୁ ବର୍ତ୍ତମାନ ସୁଦ୍ଧା ବାଣ କୋଉଠି ମିଳୁନଥିଲା ବେଳେ ଖାଲି ପୂଜାପୂଜି ହବ ଯାହାର ଯୋଉ ପରମ୍ପରା ରହିଛି ମାଙ୍କ ମନ୍ଦିର କଥା ପରମ୍ପରା ମୁତାବକ କେବଳ ପୂଜା ହିଁ କରାଯିବ କାରଣ ଯେହେତୁ ବାଣ ପାଇଁ ଅନୁମତି ନାହିଁ ତାପରେ କୋଭିଡ ଗାଇଡଲାଇନ୍ ବି ରହିଛି କୋଭିଡ କଟକଣା ବି ରହିଛି ତେଣୁ ଲୋକମାନେ ଘରୁ ବି ଯେମିତି ନ ବାହାରନ୍ତୁ ନିଜ ଘରେ ନିଜେ ଉତ୍ସବକୁ ସେଲିବ୍ରେଟ କରନ୍ତୁ ତାପରେ ମଧ୍ୟ ଧ୍ୟାନ ଦିଆଯାଇଛି ଆଲୋକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଦେଖନ୍ତୁ କାରଣ ଯେମିତି ଆମେ ଶ୍ରୀକ୍ଷେତ୍ର କଥା କହୁଥିଲେ କାଉଁରିଆ କାଠି ଜଳାଯାଇ ଆଜି ବଡ଼ବଡ଼ୁଆ ଡକାଯାଏ ଆଗରୁ 22 ପାହାଚରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା କିନ୍ତୁ ଯେମିତି ଆପଣ କହିଲେ କି ଚଳିତ ବର୍ଷ ପୁରା ଫିକା ପଡ଼ିଛି ଖାଁ ଖାଁ 144 ଧାରା ବି ବଡ଼ଦାଣ୍ଡରେ ମାନେ କହିବାକୁ ହେଲେ ମନ୍ଦିର ପାଖାପାଖି ଅଞ୍ଚଳରେ ଜାରି କରାଯାଇଛି ତାହେଲେ ତଥାପି ଗତବର୍ଷ ଦେଖିବାକୁ ମିଳିଥିଲା କି ଶ୍ରଦ୍ଧାଳୁମାନେ ବାହାରେ ରହି କାଉଁରିଆ କାଠି ଜାଳୁଥିଲେ ନା ଏଥର ବି ଚଳିତ ଏ ବର୍ଷ ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଦେଖନ୍ତୁ ନୀଳିମା ଗତ ବର୍ଷ କିନ୍ତୁ ଏମାର ମଠ ନିକଟରେ କାଉଁରିଆ କାଠି ଜଳା ହେଉଥିଲା ପୟାଶ୍ରାଦ୍ଧ କରାଯାଉଥିଲା କିନ୍ତୁ ପୁରୀବାସୀମାନଙ୍କୁ ଅନୁମତି ଦିଆଯାଇଥିଲା କିନ୍ତୁ ଚଳିତ ବର୍ଷ କରୋନା ନିୟନ୍ତ୍ରଣରେ ରହିଛି ପୁରୀ ସହରରେ ନୀଳିମା କରୋନା ନିୟନ୍ତ୍ରଣରେ ଥାଇକି ମଧ୍ୟ ପ୍ରଶାସନ କରୋନାକୁ ଆଳ କରି ଏତେ ନିଷ୍ଠୁର ମନୋଭାବ ଦେଖାଇଲା ଯାହାର ନଜିର ଆପଣ ଦେଖିବେ ଭିନ୍ନ ଚିତ୍ର ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ବଡ଼ଦାଣ୍ଡରେ ସିଧାସଳଖ କିଭଳି ଭାବେ ପରମ୍ପରା ଇତିହାସରେ ନୀଳିମା ପ୍ରଥମଥର ପାଇଁ ପୁରୀ ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପୟା ଶ୍ରାଦ୍ଧ କରୁଛନ୍ତି ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଦେବା କଥା ସେମାନେ ଏଇ ବଡ଼ଦାଣ୍ଡରେ କରୁଛନ୍ତି ଆମେ ନୀଳିମା ସିଧାସଳଖ ଆଲୋଚନା କରିବା ଆମ ସହିତ ପୁରୋହିତ ଅଛନ୍ତି ଆଜ୍ଞା ଇଏ ବୋଧ ହୁଏ ଆପଣଙ୍କ ହିସାବରେ ପ୍ରଥମ ଥର ପାଇଁ ପୁରୀ ବଡ଼ଦାଣ୍ଡ ଏଇଟା ପ୍ରଥମ ଥର ପାଇଁ ଆଜ୍ଞା ବଡ଼ଦାଣ୍ଡରେ ପ୍ରଥମ ଥର ପାଇଁ ଏଇଟା 22 ପାହାଚ ତ ବନ୍ଦ କରିଦେଲେ 22 ପାହାଚରୁ ଲୋକ ଆସିକି ଉତ୍ତର ଦ୍ୱାରେ ଟିକେ କରୁଥିଲେ ବ୍ରାହ୍ମଣମାନେ ଦୁଃଖ ସୁଖ ଯାହା ଚଳୁଥିଲେ ତାକୁ ବି ବନ୍ଦ କରିଦେଲେ ଆଉ ପ୍ରଶାସନ ଯାହା କରୁଛି ଆମେ ସେଇଆ ଲୋକମାନେ ଯେଉଁ ଆସୁଛନ୍ତି ଦାନ ଧର୍ମ ପୁଣ୍ୟ କରିବେ ଦେଖୁଛୁ କାଉଁରିଆ କାଠି ଥୁଆ ହେଇଛି କିନ୍ତୁ କାଉଁରିଆ ଜଳା ହେଇପାରିବୁନି ଆଜ୍ଞା ଆମ ଶୌଚାଳୟ ଧାରା ଜାରି ହେଇଛି କାଉଁରିଆ ପାଇଁ ଫାଇନ୍ ପଡ଼ିବ ତାହେଲେ ବଡ଼ ବଡ଼ୁଆ କେମିତି ଡାକିବେ ଯେଉଁ ବଡ଼ ବଡ଼ୁଆଙ୍କୁ ଡାକିବେ ଆତ୍ମାକୁ ମୁଖ୍ୟ ପ୍ରାପ୍ତି ହେଇଥାଏ ଅନ୍ଧାରେ ଆସେ ଆଲୁଅରେ ଯାଅ କାଉଁରିଆ ଜଳାଇବା ପରେ ତ କଟକଣା ଆସେ ଦାନ କରିକି ଚଳିବେ ଆଉ ଦୀପଦାନ ଦ୍ୱାରା ଆଉ କିଛି କାମ ନାହିଁ ଦୀପ ହିଁ ପ୍ରଶାସନ ଯେଉଁ କଟକଣା ଜାରି କରୁଛି 144 ଦ୍ୱାରା କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି କରୁଛି କିନ୍ତୁ ଆପଣଙ୍କର ନଜରରେ ପ୍ରଥମ ଥର ପାଇଁ ବୋଧେ ବଡ଼ଦାଣ୍ଡ ହେଉଛି ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ କିନ୍ତୁ ବଡ଼ଦାଣ୍ଡରେ କାଉଁରିଆ ଡକାଯାଏ ସିଂହଦ୍ୱାର ସାମ୍ନାରୁ ଆମର ମର୍ଚିକୋଟ ଛକ ପାରିକି ଆମର ପୁରା ଏକଦମ ଏଇଟା ଦାଣ୍ଡଟା ପୁରା ଫୁଲ୍ ଖର୍ଦ୍ଧାବାଲି ପର୍ଯ୍ୟନ୍ତ ଡକାଯାଏ କିନ୍ତୁ ବର୍ତ୍ତମାନ ଏଇସବୁ କୋଭିଡ ସକାଶେ ବର୍ତ୍ତମାନ ନିହାତି ଭାବେ ନୀଳିମା ଯାହା ପ୍ରତିକ୍ରିୟା ଶୁଣୁଥିଲେ କୋଭିଡ ପାଇଁ ବର୍ତ୍ତମାନ ସବୁକିଛି ଜଳାଞ୍ଜଳି ଦେଉଛି ପ୍ରଶାସନ କିନ୍ତୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପୟା ଶ୍ରାଦ୍ଧ ବଡ଼ଦାଣ୍ଡ ଉପରେ ଚାଲିଛି ନିଶ୍ଚିତ ଭାବରେ ଏହି ଦୃଶ୍ୟ ଯଦି ପ୍ରଶାସନ ଦେଖୁଥିବ ନିଶ୍ଚିତ ଭାବେ କ୍ଷୋଭର କଥା କାରଣ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ କ୍ଷୋଭ ପ୍ରକାଶ ଶ୍ରଦ୍ଧାଳୁଙ୍କ ମନରେ ତ କ୍ଷୋଭ ରହିବ କାରଣ ଯେଉଁ ପରମ୍ପରା ରହିଛି ସେମାନେ ସେଇ ମୁତାବକ କରିପାରୁନାହାନ୍ତି କିନ୍ତୁ ଯେହେତୁ ଜୀବନର କଥା କାରଣ କରୋନା ରହିଛି ଟିକେ ମାତ୍ର ଭୁଲ ଟିକେ ମାତ୍ର ଅସାବଧାନତା ବହୁତ ବଡ଼ ବିପଦକୁ ଡାକି ଆଣିପାରେ ତେଣୁ ଏଇ ଯେଉଁ କଠୋର ନିଷ୍ପତ୍ତି ସେଥିପାଇଁ ବୋଧ ହୁଏ ଆଲୋକ ନିଆଯାଇଥାଇପାରେ ତେବେ ଯାହା ବି ହେଉ ଆଲୋକର ପର୍ବ ଏଇ ଯେଉଁ ଦୀପାବଳି ବାଣ ସିନା ଫୁଟେଇ ପାରିବିନି ମାର୍କେଟରେ ସିନା ବାଣ ମିଳୁନି କିନ୍ତୁ ଘରେ ତ ରହିପାରିବେ ଘରେ ନିଜ ପରିଜନଙ୍କ ସହିତ ସମୟ ବିତାନ୍ତୁ ଏବଂ ଆଜିର ଏହି ଉତ୍ସବର ଦିନକୁ ଖୁବ୍ ଉଲ୍ଲାସର ସହିତ ଖୁବ୍ ଆନନ୍ଦର ସହିତ ମନାନ୍ତୁ ବହୁତ ବହୁତ ଧନ୍ୟବାଦ ଆଲୋକ ବହୁତ ବହୁତ ଧନ୍ୟବାଦ ଇମ୍ରାନ ବହୁତ ବହୁତ ଧନ୍ୟବାଦ ବିସ୍ମୟ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଏବଂ ଆମ ସହିତ ରହିଥିଲେ ମଧ୍ୟ ଆମ ପ୍ରତିନିଧି ସୁଶାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ନମସ୍କାର।